ନା ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମାନେ ଯେଉଁ ଜିନିଷ ବହୁତ ଭଲ ଅଛି, କିନ୍ତୁ ମାନେ କିଛି ଅସୁବିଧା ନାହିଁ। ଏବେ ଏବେ ସବୁ କଣ୍ଟ୍ରୋଲରେ ଅଛି, କିନ୍ତୁ ଆମର ଗୋଟେ ଭାଇ କମେଣ୍ଟ କରିଥିଲେ ପାର୍ଲଆଡ଼ାର, ସିଏ ମାନେ ଦୀପକ ଭାଇ, ଦୀପକ ପ୍ରଧାନ, ସିଏ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି ତାଙ୍କର ମାନେ ଫଟୋ ଫଟୋ ମାନେ ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ ସବୁ ଆସିକି ଆମ ଭିଜିଟିଂ ଟିମ୍ ସେ ଫଟୋ ବି ନେଇଯାଇଛନ୍ତି। ସେ ମୋତେ ପଚାରୁଥିଲେ କେତେ ଦିନ ପରେ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ିଟା କେତେ ଦିନ ପରେ ପଡ଼େ ଓ କେଉଁ ହିସାବରେ ପଡ଼େ, କେତେ ଟଙ୍କା ପଡ଼େ, ସେଇ ହିସାବରେ ଦର୍ଶନ। ଆଜିର ଭିଡ଼ିଓଟା ଆପଣ ଦେଖୁଥାନ୍ତୁ ଯେଉଁମାନେ କରୁଛନ୍ତି, ତ ପ୍ରଥମତଃ କଥା ଦର୍ଶନ, ଯେଉଁଦିନ ଆସିବେ ସେଇଦିନଠୁ ମାନେ ପାଖାପାଖି 15-20 ଦିନ ଭିତରେ ଆପଣଙ୍କର ସବସିଡ଼ିଟା ମାନେ ରିଲିଜ୍ ହେବ ଫାର୍ଷ୍ଟ ପେଜ୍। ଆଉ ସେ ଫାର୍ଷ୍ଟ ପେଜ୍ଟା କେତେ ଟଙ୍କା ଆସିବ ମୁଁ ଆମ ସ୍କ୍ରିନ୍ରେ ମୁଁ ଦେଖିଦେଉଛି। ମୋର ଯେଉଁଟା ଫାର୍ଷ୍ଟ ପେଜ୍ ଆସିଲା, ମୁଁ ଭିଡ଼ିଓ ତିଆରି କରିବି ଭାବୁଥିଲି, କିନ୍ତୁ ଦୁଇଟା ଯାକ ଏକା ସାଙ୍ଗରେ ହେବା, ତାପରେ ମୁଁ ଜିନିଷଟା ତିଆରି କରିବି। ଆଉ ଯେହେତୁ ଚାଷୀ ଆମେ ଦର୍ଶକ ବନ୍ଧୁ, ସମୟ କାହିଁ ନା କାହିଁ ଟିକେ କମ୍ ରହୁଛି, ତେଣୁକରି ମୁଁ ଭିଡ଼ିଓ ଟିକେ ଅପଲୋଡ଼୍ ହେବା ବି ଲେଟ୍ ହୁଏ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏମିତି ହିସାବରେ ମାନେ କରିଚାଲିଛି, ପ୍ରୟାସ କରିଚାଲିଥିବି ଆଗକୁ କେମିତି ଆପଣମାନଙ୍କୁ ସୁବିଧା ମିଳିବ, କ'ଣ ମାନେ ଆପଣ ମାନେ କେମିତି ଆଗକୁ ବଢ଼ିପାରିବେ। ତେଣୁକରି ଦର୍ଶକ ବନ୍ଧୁ ଦେଖିଦିଅନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଇଛି ମୋର ଯେମିତି ସବସିଡ଼ି ପଡ଼ିଛି 28,800 ଟଙ୍କା ପ୍ରଥମ ଫେଜ୍ରେ ଆପଣଙ୍କ ସବସିଡ଼ି ଆସିବ, ଆଉ ସେଇଟା 15-20 ଦିନ ଭିତରେ ଆସିବ, ଆହୁରି ଆର୍ଲି ବି ଆସିପାରିବ ଯଦି ମାନେ ପ୍ରସେସିଂ ଠିକ୍ ରହିଲା। ଯଦି ସ ତାମାନେ ମାନେ କିଛି ଆପଣଙ୍କର ମାନେ କିଛି ଆବସେନ୍ସ ୟା ଛୁଟି ମାନେ ପଡ଼ିଯାଏ, କି ମାନେ କେହି ଜଣେ ଲିଭ୍ ନେଇଥାନ୍ତି କି ଛୁଟି ନେଇଥାନ୍ତି, ତାହେଲେ ମାନେ ସେଥିପାଇଁ ଟିକିଏ ଲେଟ୍ ହୁଏ, କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ମାନେ ବହୁତ ବଡ଼ ସଂସ୍ଥାଟା ଏଇଟା, ସେଥିପାଇଁ ଟିକିଏ ଲେଟ୍ ହୁଏ, କିନ୍ତୁ ବ୍ୟସ୍ତ ହେବାନି ଦର୍ଶକ। ଆଉ ଗୋଟେ କଥା ମେନ୍ ହେଉଛି ମାନେ ଆପଣଙ୍କୁ ଏଥିପାଇଁ କୌଣସି PC ଦେବାକୁ ପଡ଼ିବନି, ଏଇଟା ବି ମନେ ଜାଣିଦିଅନ୍ତୁ। ଯଦି ଆପଣଙ୍କୁ କେହି PC କହୁଛନ୍ତି PC ଦେବା ପାଇଁ, ତାହେଲେ ଆପଣ ଟିକିଏ ଆୱେର୍ ହେଇଯାଆନ୍ତୁ, ଆଉ ମାନେ PC ଦିଅନ୍ତୁନି ଦର୍ଶକ, କାହିଁକିନା ଏବେ ଗଭର୍ଣ୍ଣମେଣ୍ଟ ସେସବୁ ଉପରେ ଉଠିଯାଇଛି। ଏବେ ଗଭର୍ଣ୍ଣମେଣ୍ଟର ପରେ ଡାଇରେକ୍ଟଲି ଗୋଷ୍କମ୍ ଆପ୍, ସେଥିପାଇଁ ଗୋଷ୍କମ୍ ଆପ୍ରେ ଡାଇରେକ୍ଟଲି ଆପଣ ଚାହିଁଲେ ବି ସେ ଫଟୋ ଅପଲୋଡ଼୍ କରିପାରିବେ, ଆଉ ଆପଣ ଦେଇପାରିବେ। ଏଥିପାଇଁ କିଛି ମାନେ କିଛି ନାହିଁ ଯେ ଏମିତି ମାନେ ଆମର PC ଦେବାର ହେବ, PC ଦେଲା ପରେ ଆମ ମିଳିବ, ଏମିତି କିଛି ନାହିଁ। ତେଣୁକରି ଦର୍ଶକ, ଦ୍ୱିତୀୟ ମୁଁ ସବସିଡ଼ି ମୋର ମିଳି, ଯେ ମାନେ ଯେତେବେଳେ ଭିଜିଟିଂ ଟିମ୍ ଆସିଥିଲେ ଆପଣଙ୍କୁ ମୁଁ କହି ରଖିଥିଲି ଯେ ମୋର ମାନେ ଯେତେବେଳେ ଚିକ୍ ଛାଡ଼ିବାର ମୋର ମାନେ 4-5 ଦିନ ଭିତରେ ମାନେ ଭିଜିଟିଂ ଟିମ୍ ଆସିଲା, ଆଉ ଭିଜିଟିଂ ଟିମ୍ର ଫଟୋ ନେଲା ପରେ ତାପରେ ମୋର ମାନେ ଏବେ କିଛି ଦିନ ଆଗରୁ ହିଁ ପଡ଼ିଛି, ସେଇଟା ବି ଆପଣଙ୍କୁ ସ୍କ୍ରିନ୍ ମାନେ ଉପରେ ସ୍କ୍ରିନ୍ରେ ଦେଇଦେଉଛି। ଯେଉଁ ମେସେଜ୍ଟା ଆସିଲା, ଆଗର ମେସେଜ୍ ଆସିନଥିଲା ବୋଲି ସେଥିପାଇଁ ମୁଁ ତା'ର ମାନେ ଆକାଉଣ୍ଟ ଷ୍ଟେଟମେଣ୍ଟ ମୋତେ କାଢ଼ିବାକୁ ପଡ଼ିଲା। ତେଣୁ ଦର୍ଶକ ବନ୍ଧୁ, ଏହି ହିସାବରେ ମାନେ ସବସିଡ଼ି ଗୁଡ଼ାକ ଆସିବ, ଯେଉଁଟା ମାନେ ଆପଣ ଗଭର୍ଣ୍ଣମେଣ୍ଟ ଉପରେ କହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ଟିକିଏ ଲେଟ୍ ହୁଏ, କିନ୍ତୁ ହେଉଛି ଏବେ ଆଗ ପରିକା ହେଉନି ମାନେ ହେଉନଥିଲା, ଆଗରୁ ଯେଉଁ ମାନେ ପ୍ରୋବ୍ଲେମ୍ ଗୁଡ଼ାକ ହେଉଥିଲା, କିନ୍ତୁ ଏବେ ସେ ପ୍ରୋବ୍ଲେମ୍ ଗୁଡ଼ାକ ନାହିଁ। ଆପଣ କିନ୍ତୁ ମାନେ ସଚେତନ ହେଇଯାଆନ୍ତୁ, ଯେମିତି ମାନେ PC ପରିକା ଯେଉଁ ଅସୁବିଧା ମାନେ ଯେଉଁ ଅସୁବିଧା ଆପଣଙ୍କ ଉପରେ ଆସୁଛି, ସେ ଅସୁବିଧା ନ ଆସୁ, କାହିଁକିନା ଆପଣ PC କେଉଁଠି ଦେବାର ନାହିଁ। ଆପଣ ସମ୍ଭବ ପାରୁଛନ୍ତି ଟିକିଏ ଜାଣିକି ସେ ଉପରେ କାମ କରନ୍ତୁ, ଭଲ ଅଛନ୍ତି ଯେମିତି ମାନେ ବଢ଼ି ଭଲ ବଢ଼ୁଛନ୍ତି ବି ଦର୍ଶକନ୍ତୁ। ତେଣୁକରି ଆଜି ପାଇଁ ଏତିକି, ଯଦି କିଛି ମାନେ ନେକ୍ସଟ ଆସେ, ଆମର ଏବେ ମାନେ ଯେଉଁଟା ଚାଲିଛି ସେଇଟା ମାନେ ଏମିତି ଚାଲି ରହିବ, ଆଉ ଏମିତି ଚାଲିବ ଦର୍ଶକନ୍ତୁ, ମାନେ ଡେ ୱାଇଜ୍ ଯେମିତି ମାନେ ଆମର ଦାନାର ମୁଁ ଆପଣଙ୍କୁ ବତେଇ ସେମିତି ଚାଲିବ। ଏଇଟା ଦେଖିପାରୁଥିବେ ଆଜି ମାନେ ଟିକେ ସ୍ପେସ୍ ଟିକିଏ ବଢ଼ା ହେଇଯାଇଛି, କାହିଁକିନା ଏଇଟା ମାନେ ଗୋଟେ ଗୋଟେ ସ୍କୋୟାର ଫିଟ୍ ପାଖାପାଖି ଏଇଟା ଆସିବ, ଏବେ ମାନେ ସ୍ପେସ୍ଟା ବଢ଼ା ହେବ, ସେ ଉପରେ ମାନେ ଭିଡ଼ିଓ ରହିବ ଦର୍ଶନ୍ତୁ। କିନ୍ତୁ ଏଇଟା ଫିଲ୍ ହେଲେ ଏତିକି ପାଇଁ ଏତିକି ଦର୍ଶନ୍ତୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।